କାନ୍ଦି ପକାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଟି20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହେଇଥିଲା। ଟିମ୍ ଇଣ୍ଡିଆ ଆଶ୍ଚର୍ଯ୍ୟଜନକ ବିଜୟ ହାସଲ କରିଥିଲା। ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପୋର୍ଟରେ ଟିମ୍ ଇଣ୍ଡିଆ ଜିତିପାରିଛି। ମ୍ୟାଚ୍ ସରିବା ପରେ ଜିତିନ୍ ସାପ୍ରୁ ଏବଂ ଇରଫାନ୍ ପଠାନଙ୍କ ସହ ବାର୍ତ୍ତାଳାପ ଚାଲିଥିଲା। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବାପାଙ୍କ ବଳିଦାନ କଥା ମନେ ପକାଇଥିଲେ। ସେ କହିଛନ୍ତି ଯେ ଯାହା ସେ ଆଜି ବି ହେଇଛନ୍ତି ସବୁ ତାଙ୍କ ବାପାଙ୍କ ପାଇଁ। ଆଜିର ମ୍ୟାଚ୍ ଯଦି ବାପା ଦେଖିଥାନ୍ତେ ବହୁତ ଖୁସି ହେଇଥାନ୍ତେ। ମୁଁ ମୋ ପୁଅକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଏମିତି କେବେ କରିପାରିବି ନାହିଁ। ନିଜ ପିଲାଙ୍କ ପାଇଁ ସହର ପରିବର୍ତ୍ତନ କରିବା ଏତେ ବଡ଼ ବଳିଦାନ। ଯଦି ସେ ମୋତେ ଖେଳିବାର ସୁଯୋଗ ଦେଇନଥାନ୍ତେ ତାହେଲେ ମୁଁ କ'ଣ କିଛି ବି ନୁହେଁ। ମୋର ସେତେବେଳେ 6 ବର୍ଷର ଥିଲା ଯେତେବେଳେ ବାପା, ମୁଁ ଆଉ କୁର୍ନାଲ ଅନ୍ୟ ଏକ ସହରକୁ ପରିବର୍ତ୍ତନ କଲୁ ଏବଂ ବାପା ସେଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ଏହା ଏକ ବଡ଼ ଡିଲ୍ ଥିଲା। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ କଠିନ ପରିଶ୍ରମ କରିଛି। ବିରାଟ ଏବଂ ମୁଁ ସହଯୋଗ କରିଥିଲୁ ଟିମ୍ ଇଣ୍ଡିଆ ଜିତିବା ପାଇଁ। କିନ୍ତୁ ମୁଁ ଭାବୁଛି ଏହି ବିଜୟ ପ୍ରତ୍ୟେକ ଖେଳାଳିଙ୍କ। ଆଶଦୀପ ସିଂ ବୋଲିଂ ଏବଂ ଭୁବନେଶ୍ୱରଙ୍କ ବୋଲିଂ ଏବଂ ମହମ୍ମଦ ସାମିଙ୍କର ବୋଲିଂ ଏବଂ ବ୍ୟାଟିଂରେ ଯଦିଓ 4ଟି ୱିକେଟ୍ ଖସିଯାଇଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ 4ଟି ଚୌକା ହିଟ୍ ମାରିଥିଲେ।